ହାଏ ଦୋସ୍ତ, ଯିବା। ରବି ଭାଇ ଆଜି ଠାକୁର କାମ କରୁଛନ୍ତି। ଦୁର୍ଗା ପୂଜା ଆଉ ଅଳ୍ପ ଦିନ ରହିଲା। ଦେଖିବା ରବି ଭାଇଙ୍କର ଠାକୁର କାର୍ଯ୍ୟ କେତେ ବାଟ କ'ଣ ଗଲା। ଆମେ ଆସି ଏବେ ରବି ଭାଇଙ୍କ ପାଖରେ ପହଞ୍ଚିଲୁ। ବର୍ତ୍ତମାନ ପାଇଁ ରବି ଭାଇ ସେତେ ଲାଗିଛନ୍ତି ମା ଠାକୁରାଣୀ କାମରେ। ତ ପ୍ରାୟତଃ ଠାକୁରାଣୀଙ୍କ କାମ ସବୁ ସରି ଆସିଲାଣି। ଯେହେତୁ ପୂଜା ବି ଆଉ ବହୁତ କମ୍ ଦିନ ଅଛି, ତାଙ୍କ ପାଖରେ ବି ଟାଇମ୍ ବି ବହୁତ କମ୍ ଅଛି। ରବି ଭାଇ, ଆଉ କେତେ ଦିନ ଲାଗିବ ଟାଇମ୍? କାମ ଆଉ କେତେ ସମୟ ଲାଗିବ? ମେଢ଼ ସବୁ ଆଜି ଉଠିବ, କାହିଁକିନା ଆଜି ବେଲବରଣ ଗଙ୍ଗା ମାତା ଆଜି ଯିବେ ସବୁ। ଆଉ ସବୁ କାଲି ସବୁ ଅଷ୍ଟମୀରେ ପୂଜା ପାଇବେ, ସେ ସବୁ କାଲି ଯିବେ କି ଆଜି ଯିବେ ସବୁ ଗଙ୍ଗା ମାତା। ମାଛ ମାର୍କେଟ ଅଛି। ତ ରବି ଭାଇଙ୍କ କହିବା କଥାରେ ଆଜି ହେଉଛି ବେଲବରଣ, ଯେଉଁଟାକି ମାତାମାନଙ୍କର ଆଗେ ପ୍ରଥମେ ପୂଜା ପାଇବେ। ତ ଆଉ ସବୁ ଠାକୁର ଯେତେକ ରହିଲେ ଅଷ୍ଟମୀ ଦିନ ପୂଜା ପାଇବେ। ସେଥିଲାଗି ଏ ଠାକୁରଙ୍କୁ ଟିକେ କଲର୍ କାମ ଆଉ କିଛି ବାକି ରହିଛି। ଗଣେଶଙ୍କର କଲର୍ କାମ ବାକି ରହିଛି। ଇଏ ଠାକୁରଙ୍କ କାମ ବି ଆଜି ହେଇଯିବ। ଯେହେତୁ ବେଲବରଣ ପାଇଁ ତ ପ୍ରଥମେ ମା ଦେବୀମାନଙ୍କର ପ୍ରଥମେ ପୂଜା ପାଇବେ। ତାପରେ ଆଉ ଯାହା ରହିଲେ, ଯେଉଁ ଠାକୁର ରହିଲେ, ସେମାନେ ଅଷ୍ଟମୀରେ ପୂଜା ପାଇବେ। ଇଏ ହେଉଛନ୍ତି ସଖୀ। ଇଏ ହେଉଛନ୍ତି ରବି ଭାଇଙ୍କର ସାନ ଭାଇ ନାରାୟଣ ଭାଇ। ନାରାୟଣ ଭାଇ, ଓ ନାରାୟଣ ଭାଇ, ଟିକେ ଆଉ ଇଏ କେତେ ଦିନ ଟାଇମ୍ ଲାଗିବ କାମ? ଆଜି ହେଇଯିବ? ଆଜି ସନ୍ଧ୍ୟା ଭିତରେ ସରିଯିବ। ଆଜି ସନ୍ଧ୍ୟା ଭିତରେ ସରିଲେ ଠାକୁରମାନେ ବି ଜୀବଦାନ ପାଇକି ପୂଜା ପାଇବେ। ଇଏ ହେଉଛନ୍ତି ମା ଲକ୍ଷ୍ମୀ। ତାଙ୍କ ଗରୁଡ଼ ଦେଖୁଛ, ବଢ଼ିଆ ଲାଗୁଛି। ଠାକୁରଙ୍କର ଫେସ୍ କାମ ବାକି ଅଛି ଆଉ ତାଙ୍କର ଗହଣା କାମ ବି ବାକି ଅଛି। ଇଏ ତାଙ୍କ ସଖୀ। ଇଏ ହେଉଛି ରାଧାକୃଷ୍ଣ। ଇଏ ଆସନ୍ତା କାଲି ପୂଜା ପାଇବେ, ଅଷ୍ଟମୀ ଦିନ ପୂଜା ପାଇବେ। ସେଥିଲାଗି ଆଗ କାମ ତ ପ୍ରାୟତଃ ସରି ସରି ଆସିଲେଣି। ଆଉ ଅଳ୍ପ କିଛି କାମ ଅଛି, ରଙ୍ଗ କାମ ବାକି ଅଛି। ତ ମୁହଁ ଆଉ ତାର ଅଳଙ୍କାର ସବୁ ତିଆରି ହେବାର ବାକି ଅଛି। ତ ଅଳ୍ପ କିଛି କାମ ବାକି ଅଛି। ଇଏ ଠାକୁର ଟୋଟାଲି ରଙ୍ଗ କାମ ହେଇନି। ଏହାକୁ ଗୋଟେ ରାତି ଭିତରେ ମାନେ ରଙ୍ଗ କାମ ସରେଇ ଦେବେ। ଯେହେତୁ କାଲି ଠାକୁରମାନେ ପୂଜା ପାଇବେ, ସବୁ ଠାକୁର କାଲି ପୂଜା ପାଇବେ ଅଷ୍ଟମୀରେ। କେବଳ ଆଜି ସପ୍ତମୀ ପାଇଁ, ବେଲବରଣ ପାଇଁ ମା ଦେବୀଙ୍କର ସବୁ ପୂଜା ହେବ। ତ ସେଥିଲାଗି ମା ଦେବୀମାନେ ଯେତିକି ଅଛନ୍ତି, ଅର୍ଡ଼ର ରଖିଛନ୍ତି, ତ ତାଙ୍କ କାମ ଆଜି ଭିତରେ ସେମାନେ ସରେଇ ଦେବେ। ଆଉ ଚାଲ ଦେଖିବା ଭବିଷ୍ୟତ ଅଛନ୍ତି ଠାକୁରମାନେ କୁମାର ପୂର୍ଣ୍ଣିମା ପାଇଁ। ତାଙ୍କ ପାଇଁ ବି ରବି ପୁରା ତୟାର ହେଇକି ଅଛନ୍ତି। ଠାକୁର ଅଲରେଡ଼ି ସବୁ କୁଟା କାମ ସରେଇ ଦେଇଛନ୍ତି, କାଦୁଅ ନେସା ବି ସରେଇ ଦେଇଛନ୍ତି। କେବଳ କାଦୁଅର ଫିନିସିଂ କାମ ଆଉ ରଙ୍ଗ କାମ, ଏଇ ଦୁର୍ଗା ପୂଜାର କାମ ସରିଲା ପରେ ବୋଧେ ଇଏ କାମ ବୋଧେ ସେ ଆରମ୍ଭ କରିଦେବେ। ଯାହା ଆମକୁ ବହୁତ ଭଲ ଲାଗିଲା ରବି ଭାଇଙ୍କର କାରୁକାର୍ଯ୍ୟ ଦେଖିକି।